ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର, କାହିଁକି ନା ଆପଣଙ୍କ ସହିତ ଏମିତି ନ ହଉ ଯାହା ମୋର ଜଣେ ସାଙ୍ଗଙ୍କ ସହିତ ହେଇଛି ଏବଂ ଦୁଇ ତିନି ଜଣ ମୋତେ କଲ୍ କରିଛନ୍ତି, ସେମାନଙ୍କ ସହିତ ବି ସେଇଆ ହେଇଛି ଯେ କି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲା କିନ୍ତୁ ଏକାଉଣ୍ଟକୁ ଆସିଲା ନାହିଁ। କାହିଁକି ନା ଆପଣମାନଙ୍କୁ ମୁଁ କହୁଛି, ତାଙ୍କ ମୋବାଇଲରେ ମେସେଜ ଆସିଲା, ସୁଭଦ୍ରା ଯୋଜନା ପଇସା କ୍ରେଡ଼ିଟ୍ ହେଲା, କିନ୍ତୁ ବାଲାନ୍ସ ଶୋ କଲା ନାହିଁ। ମୋର ଜଣେ ସାଙ୍ଗଙ୍କର କାଲି ଡିପୋଜିଟ୍ ହେଲା, ଆଜି ୱିଡ୍ର ହେଇଗଲା, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ନାହିଁ। ଏଇଟା କ'ଣ ପାଇଁ ହେଉଛି, କେମିତି ହେଉଛି, ମୁଁ ବି ଜାଣିପାରୁନି। ମୁଁ ଭାବିଲି ସାଇବର ମାନେ ଯେଉଁ ମଝିରେ ସୁଭଦ୍ରାକୁ ହ୍ୟାକ୍ କରିଥିଲେ ସାଇଟ୍କୁ, ସେଇଭଳି ଭାବରେ ଆଧାର ନମ୍ବରରେ ସେ ନୂଆ ବ୍ୟାଙ୍କ ଆକାଉଣ୍ଟ କରିକି ଯୋଡ଼ି ଦେଇଛନ୍ତି, ସେଥିପାଇଁ ଆଙ୍କ ମୋବାଇଲ ନମ୍ବର ଅଛି ବୋଲି ମେସେଜ ଆସୁଛି କିନ୍ତୁ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ପଇସା ଯାଉଛି। କାହିଁକି ନା ମୋର ଯେଉଁ ସାଙ୍ଗ ମୋତେ ମେସେଜଟି ଦେଲେ, ଦେଖନ୍ତୁ, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆ ଦେହରେ ବାଲାନ୍ସ ନାହିଁ, କିନ୍ତୁ ଇଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଖନ୍ତୁ, ଆ ଦେହରେ ତାଙ୍କର 5000 ଟଙ୍କା ଡିପୋଜିଟ୍ ହେଲା 17 ତାରିଖ, ଆଜି 18 ତାରିଖ ୱିଡ୍ର ହେଇଗଲା, କିନ୍ତୁ ଅରିଜିନାଲ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ଡିପୋଜିଟ୍ ହେଇନାହିଁ କି ୱିଡ୍ର ହେଇନାହିଁ କି ସେମାନଙ୍କର ବାଲାନ୍ସ ଶୋ କରୁନାହିଁ। ଯେ କି ସିଏ ଯାହା କହିଲେ, ମୋର ଆଉ ଦୁଇ ତିନି ଜଣ ସମ୍ପର୍କୀୟ ଲୋକ ଫୋନ୍ କଲେ, ତାଙ୍କର ବି ସେଇଆ ହେଇଛି ଯେ କି ମୋବାଇଲରେ ମେସେଜ ଆସୁଛି 5000 ଟଙ୍କା ସୁଭଦ୍ରା ଯୋଜନା ପଇସା ଡିପୋଜିଟ୍ ହେଲା, କିନ୍ତୁ ବ୍ୟାଙ୍କରେ ଶୋ କରୁନେଇ, ପଇସା କୋଉଠୁ ଆଇଲା ସେମାନେ ଚିନ୍ତାରେ ରହୁଛନ୍ତି। ମୁଁ ଆଜି ଦିନ ଭରି କଷ୍ଟମର କେୟାରକୁ ଲଗେଇଲି, ସଦାବେଳ ପାଇଁ ବିଜି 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 ବିଜି, ଏ ବିଷୟରେ ଟିକେ ବୁଝିବା ପାଇଁ। ଦେଖନ୍ତୁ, ସରକାର କାହାର ଆକାଉଣ୍ଟରେ ଛାଡ଼ିଛନ୍ତି କେହି ତ ଜାଣିନାହାନ୍ତି, ଯାହାକି ସରକାର 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟରେ ପଇସା ଛାଡ଼ିଛନ୍ତି, କିନ୍ତୁ ତା ଭିତରେ କାହାର କାହାର 25 ଲକ୍ଷରେ ଗଲା କିଏ ବା ଜାଣିବ? ସେଥିପାଇଁ ଏ ଯେଉଁ ମେସେଜ ଆସିବାରୁ ସେ ଘବରେଇ ଯାଇଛନ୍ତି ଯେ କି 5000 ଆଜି ପଳେଇଲା, ଆଗକୁ ପଇସା ଆସିବ, ସେ ତ ପଳେଇବନି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କେହି ବି ଓଟିପି ଲିଙ୍କ ମାଗିଲେ ଜମା ଦିଅନ୍ତୁନି। ଇଏ ଓଟିପି ଦେଇନାହାନ୍ତି କି ଲିଙ୍କ ବି ଦେଇନାହାନ୍ତି, କିନ୍ତୁ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଲା ମେସେଜ ଆସିଲା, ଆକାଉଣ୍ଟରୁ ୱିଡ୍ର ହେଲା ମେସେଜ ଆସିଲା, କିନ୍ତୁ ଆଙ୍କ ଟ୍ରାଞ୍ଜାକ୍ସନ୍ କୌଣସି ଆକାଉଣ୍ଟରେ ନାହିଁ। ଏଇଟା ଚେକ୍ କଲାକୁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେଖାଉଛି। କାହିଁକି ନା ମୁଁ ଭାବୁଛି ସାଇବର ହ୍ୟାକ୍ ମାନେ କିଛି ସାଇଟ୍ ହ୍ୟାକ୍ କରିନେଇଛନ୍ତି, ଯାହାକି ବହୁତ ଲୋକଙ୍କର ପଇସା ପଳେଇଛି। ଆପଣମାନଙ୍କର ଯଦି ପଇସା ଯାଇଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିବା କେତେ ଲୋକଙ୍କର ଯାଇଛି। ସରକାର ଯେଉଁ ତରବରିଆ ନିଷ୍ପତ୍ତି ନେଇଛନ୍ତି, ଆଧାର ସିଡ଼ିଂରେ ପଇସା ଛାଡ଼ୁଛନ୍ତି, ମୁଁ ଭାବୁଛି ଆଧାର ନମ୍ବରରେ ସାଇବର ଠକେଇ ମାନେ ନୂଆ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ପଇସା ନେଇଯାଇଛନ୍ତି। ଯଦି ସରକାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଥାନ୍ତେ ଆଉ ଠିକ୍ ଭେରିଫିକେସନ୍ କରିକି ଆଧାର ନମ୍ବର ଅନୁସାରେ ନାଁ ଅନୁସାରେ ଦେଖିକି ଦେଇଥାନ୍ତେ, ତାହେଲେ ସବୁ ଲୋକଙ୍କ ପାଖରେ ପହଞ୍ଚନ୍ତା। ଏଇସବୁ ଅସୁବିଧା ଯେ କି ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ମୁଁ ଆପଣମାନଙ୍କୁ କହୁଛି, ବହୁତ ହୁସିଆର ହେଇକି ରୁହନ୍ତୁ, କାହିଁକି ନା ପଇସା ସବୁ ସୁଭଦ୍ରା ଯୋଜନା ପାଇବେ ବୋଲି ଆଶା କରିଥିବେ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି, ଆଉ ଆକାଉଣ୍ଟରେ ବି ଯେଉଁ ପଇସା ଥିବ ସିଏ ବି ଗୋଲ ହେଇଯାଇପାରେ। ସେଥିପାଇଁ ହୁସିଆର ରୁହନ୍ତୁ। ସାଇବର ବହୁତ ଜୋର ମାତିଛନ୍ତି, ସାଇବର ଠକେଇଠୁ ଦୂରେଇକି ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।